ଫାଇନାଲି ଟେକ୍ନୋ ଲଞ୍ଚ କରିଦେଇଛି ତା'ର ଆଉ ଏକ 4G ସ୍ମାର୍ଟଫୋନ୍, ଯାହାର ନାଁ ହେଉଛି ଟେକ୍ନୋ ପପ୍ 9 4G। ତ ଆଜି ଭିଡ଼ିଓରେ ଆର ପୁରା ଅନବକ୍ସିଂ ରିଭ୍ୟୁ, କ୍ୟାମେରା କ୍ୱାଲିଟି କିଭଳି କ'ଣ ଅଛି, ଏଥିରେ ଆପଣଙ୍କୁ କ'ଣ କ'ଣ ଫିଚର୍ ମିଳୁଛି, କେଉଁଠୁ କିଣିପାରିବେ, ବହୁତ ଶସ୍ତାରେ ମଧ୍ୟ ଆପଣ ଆକୁ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଦେଖନ୍ତୁ, ଏଇଟା ହେଉଛି ଟେକ୍ନୋ ପପ୍ 9 4G ବକ୍ସ। ଦେଖିପାରୁଥିବେ ଏଠି ମେନ୍ସନ୍ ହୋଇଛି ଆମ ପାଖରେ ଯେଉଁଟା ଅଛି ସେଇଟା ହେଉଛି 64GB ପ୍ଲସ୍ 6GB ରାମ୍, କିନ୍ତୁ 6GB ଏଇଟା ନୁହଁ, ଏଇଟା ହେଉଛି 3GB ରାମ୍। ଆପଣ ଆହୁରି 3GB ଏକ୍ସପ୍ୟାଣ୍ଡ କରିକି ଆକୁ ଆପଣ 6GB କରି ନେଇପାରିବେ। ଆପଣଙ୍କ ଭିତରେ IP54 ଡଷ୍ଟ ଆଣ୍ଡ ସ୍ପ୍ଲାସ୍ ରେସିଷ୍ଟାଣ୍ଟ ଆପଣଙ୍କୁ ଦେଖିବାକୁ ମିଳୁଛି। ତା ସହିତ ଆପଣଙ୍କୁ IR ରିମୋଟ୍ ମଧ୍ୟ ଆପଣଙ୍କୁ ଇନବିଲ୍ଡ ଦେଖିବାକୁ ମିଳୁଛି। 15W ଫାଷ୍ଟ ଚାର୍ଜିଂ ସପୋର୍ଟ ଏଥିରେ ରହିଛି। ଡୁଆଲ୍ ଷ୍ଟେରିଓ ସ୍ପିକର ୱିଥ୍ DTS ମଧ୍ୟ ଆପଣଙ୍କୁ ରହିଛି। 36 month ଲ୍ୟାଗ୍ ଫ୍ରି ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଆଉ ଏଥିରେ ଆପଣ 6.67 inch ଡିସପ୍ଲେ ମଧ୍ୟ ପାଇପାରିବେ, ଯାହାକି 90Hz ରିଫ୍ରେଶ ରେଟ୍ର ରହିବ। ଏଥିରେ ଆପଣ 5000mAh ର ବ୍ୟାଟେରୀ ମଧ୍ୟ ରହିଛି, କିନ୍ତୁ ବକ୍ସରେ ଆପଣଙ୍କୁ 10W ଚାର୍ଜର ଦେଖିବାକୁ ମିଳିବ। ବାକି ଏବେ ବକ୍ସଟି ଓପନ୍ କରିବା, ତାହାଦ୍ୱାରା କି ଆମେ ବକ୍ସରେ କ'ଣ କ'ଣ କଣ୍ଟେଣ୍ଟ ଅଛି ସେଇଟା ଚେକ୍ କରି ନେଇପାରିବା। ଷ୍ଟାର୍ଟିଂରେ ହିଁ ଆମକୁ ସ୍ମାର୍ଟଫୋନ୍ ମିଳୁଛି, ଏଇଟାକୁ ଆମେ ସାଇଡ଼୍ରେ ରଖିବା। ବାକି ବକ୍ସ ଭିତରେ ଆଉ କ'ଣ କ'ଣ ଆମକୁ କଣ୍ଟେଣ୍ଟ ମିଳୁଛି ସେଇଟା ଚେକ୍ କରିନେବା। ଷ୍ଟାର୍ଟିଂରେ ଆମକୁ ୟୁଜର୍ ମାନୁଆଲ୍ ଆଉ 12 month ୱାରେଣ୍ଟି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ସବୁଠୁ ବେଷ୍ଟ କଥା ହେଉଛି ଏଥିରେ ଆପଣଙ୍କୁ ଗୋଟେ ସ୍କିନ୍ ଦେଖିବାକୁ ମିଳୁଛି, ଯେଉଁଟାକି ଆପଣ ଆପଣଙ୍କ ଫୋନ୍ରେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ ସ୍କିନ୍ଟି କେଉଁ ଟାଇପ୍ର ହେଇଛି, ଫୋନ୍ରେ ଆପ୍ଲାଏ କଲା ପରେ ବି କିଭଳି କ'ଣ ଲୁକ୍ ସେଇଟା ମୁଁ ଆପଣଙ୍କୁ ଦେଖାଇଦେବି। ଆଉ ବାକି ବକ୍ସ ଭିତରେ ଆମକୁ ଗୋଟେ କେସ୍ ମିଳୁଛି, TPU କେସ୍ ହ୍ୱାଇଟ୍ର, ଯେଉଁଟାକି ଏତେ ଦିନ ପରେ ହଳଦିଆ ପଡ଼ିଯିବ ଯେମିତିକି ଆପଣ ଜାଣିଥିବେ। ବାକି ଆପଣଙ୍କୁ ବକ୍ସରେ ଗୋଟେ 10W ଚାର୍ଜର ହିଁ ମିଳୁଛି, ଥରେ 15W ପର୍ଯ୍ୟନ୍ତ ସପୋର୍ଟ, କିନ୍ତୁ ବକ୍ସରେ ଆପଣଙ୍କୁ 10W ମିଳିବ। କେବୁଲ୍ ଆପଣଙ୍କୁ Type-A Type-C ମିଳୁଛି, ଆଉ ଆପଣଙ୍କୁ ସିମ୍ ଇଜେକ୍ଟର ପିନ୍ ମଧ୍ୟ ଦେଖିବାକୁ ମିଳୁଛି। ବାକି ବକ୍ସ ଭିତରେ କିଛି ବି ନାହିଁ, ଏବେ ସବୁକିଛି ସାଇଡ୍ କରିବା, ସିଧା ଆସିବା ଫୋନ୍ ଉପରକୁ। ଏଇଟା ହେଉଛି ମେନ୍ ସ୍ମାର୍ଟଫୋନ୍, ଯେମିତି ଦେଖିପାରୁଥିବେ ପୁରା ଜରି ଭିତରେ ଅଛି। ବାକି ଆମେ ଏବେ ସ୍ମାର୍ଟଫୋନ୍ଟିକୁ ଜରିରୁ କାଢ଼ିବା, ତାପରେ ସ୍ମାର୍ଟଫୋନ୍ର ଡିଜାଇନ୍ ଆପଣ ଦେଖିପାରୁଥିବେ, ପୁରା ସ୍ଲିମ୍ ଡିଜାଇନ୍ ରହିଛି। ଆଉ ଲୁକ୍ ଆପଣ ଦେଖିପାରୁଥିବେ ଆଇଫୋନ୍ ଟାଇପ୍ର ହିଁ ଦେଖାଯାଉଛି। ବ୍ଲାକ୍ କଲର୍ରେ ମ୍ୟାଟ୍ ଫିନିଶ୍ ରହିଛି ପଛରେ, ଆଉ ଦେଖିପାରୁଥିବେ ପୁରା ବକ୍ସି ଡିଜାଇନ୍ର ହିଁ ରହିଛି ଫୋନ୍ଟି। ଏଠି ଆପଣଙ୍କୁ 3.5mm ଜ୍ୟାକ୍, ଆଉ ଆପଣଙ୍କୁ ମାଇକ୍ରୋଫୋନ୍, Type-C ପୋର୍ଟ, ସ୍ପିକର ଗ୍ରିଲ୍, ଏପଟ ସାଇଡ଼୍ରେ ଆପଣ ଲକ୍ ଅନ୍ଲକ୍ର ବଟନ୍, ଏଇଥିରେ ମଧ୍ୟ ଆପଣ ଫିଙ୍ଗରପ୍ରିଣ୍ଟ ସେନ୍ସର ରହିଛି, ଭଲ୍ୟୁମ୍ ଅଫ୍ ଆଣ୍ଡ ଡାଉନ୍ର ବଟନ୍ ରହିଛି, ଆଉ ଏଠି ଉପରେ ଆପଣଙ୍କୁ ସ୍ପିକର ଗ୍ରିଲ୍ ମଧ୍ୟ ଦେଖିବାକୁ ମିଳୁଛି। ଏପଟ ସାଇଡ଼୍ ଆପଣ ସିମ୍ କାଢ଼ିବା ପାଇଁ ଟ୍ରେ ବି ଅଛି, ଯେଉଁଟାକି ଆମେ କାଢ଼ିକି ଦେଖିଦେବା। ଆପଣ ଚାହିଁଲେ ଏଥିରେ 2 ନାନୋ ସିମ୍ ସହିତ ମାଇକ୍ରୋ SD କାର୍ଡ଼ ମଧ୍ୟ ୟୁଜ୍ କରିପାରିବେ। ବାକି ମୁଁ ଆପଣଙ୍କୁ କହିଥିଲି କ୍ୟାମେରା କଥା ଆଗକୁ କହିବି, ଏଥିରେ ଆପଣଙ୍କୁ 13MP ବ୍ୟାକ୍ରେ କ୍ୟାମେରା ଦେଖିବାକୁ ମିଳୁଛି, ଫ୍ରଣ୍ଟରେ ଆପଣଙ୍କ 8MP ସେଲ୍ଫି ମଧ୍ୟ ଦେଖିବାକୁ ମିଳୁଛି। ବାକି ଫୋନ୍ଟି ବହୁତ ହି ବଢ଼ିଆ ହେଇଛି, ବାକି ଆମେ ଯଦି ଫୋନ୍ରେ ସ୍କ୍ରିନ୍ଟି ଲଗେଇଦେବା ଫୋନ୍ର ଡିଜାଇନ୍ ଆହୁରି ବହୁତ ହି ବଢ଼ିଆ ଲାଗିବ, ଯେଉଁଟାକି ଆପଣ ନିଜେ ହିଁ ଦେଖିପାରୁଥିବେ। ଫୋନ୍ର ସ୍କ୍ରିନ୍ ଲଗେଇ ସାରିଲା ପରେ ଫୋନ୍ର ଲୁକ୍ ଆହୁରି ବହୁତ ହି ବଢ଼ିଆ ହେଇଯିବ। ପାୱାର ବଟନ୍କୁ ହୋଲ୍ଡ କରି ଧରିଲି, ଗୋଟେ ଛୋଟ ଭାଇବ୍ରେସନ୍ ଆସିଲା, ଟେକ୍ନୋ ବୋଲି ମେନ୍ସନ୍ କରାହେଇଗଲା। ଯେମିତିକି ମୁଁ ଆପଣ ଏଠି କଭର୍ରେ ପକେଇକି ବି ଦେଖେଇ ଦେଉଛି ଫୋନ୍ଟି କେତେ ଭଲ ଲାଗିବ କଭର୍ରେ ପକେଇ ସାରିଲା ପରେ। କଭର୍ରେ ପକେଇ ସାରିଲା ପରେ ବି ଫୋନ୍ ବହୁତ ହି ବଢ଼ିଆ ଲାଗୁଛି। ଫାଇନାଲି ଏଠି ସବୁକିଛି ସେଟିଂ କରିସାରିବା ପରେ ଦେଖିପାରୁଥିବେ ଆପଣଙ୍କ ପାଖରେ ଆସିକି ପହଞ୍ଚିଗଲି। ଯେମିତି ମୁଁ ଆପଣ ଏଥିରେ କହିଛି 6.67 inch ଆପଣଙ୍କୁ ଡିସପ୍ଲେ ଦେଖିବାକୁ ମିଳୁଛି। 90Hz ରିଫ୍ରେଶ ରେଟ୍ ତ ବହୁତ ହି ସ୍ମୁଥ ରହିଛି, 90% ଆପଣଙ୍କୁ ସ୍କ୍ରିନ୍ ଟୁ ବଡି ରେସିଓ ମଧ୍ୟ ଦେଖିବାକୁ ମିଳିବ। 480 nits ବ୍ରାଇଟନେସ୍ ମଧ୍ୟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ବାକି ଏ ପ୍ରାଇସ୍ ପଏଣ୍ଟ ଭିତରେ ଆପଣ ଏଥିରେ ଡୁଆଲ୍ ସ୍ପିକର ଦେଖିବାକୁ ପାଉଛନ୍ତି, ଯେଉଁଟାକି ଆପଣଙ୍କୁ DTS ସପୋର୍ଟ ମଧ୍ୟ ରହିଛି, ଯାହାଦ୍ୱାରା କି ବହୁତ ହି ବଢ଼ିଆ କ୍ଲାରିଟି ପାଇପାରିବେ। ମିଡ଼ିଆ ଟେକ୍ ହିଲିଓ G50 ପ୍ରୋସେସର ଆପଣ ଏଥିରେ ଦେଖିବାକୁ ମିଳୁଛି। 3GB ରାମ୍ ସହିତ ଆପଣ ଚାହିଁଲେ ଭର୍ଚୁଆଲ୍ ରାମ୍ କ୍ରିଏଟ୍ କରିକି ଆହୁରି 3GB ପର୍ଯ୍ୟନ୍ତ ବଢ଼େଇକି 6GB ପର୍ଯ୍ୟନ୍ତ ଆପଣ ରାମ୍ କରିନେଇପାରିବେ। ତ ଦେଖନ୍ତୁ, ମୁଁ ଏଥିରେ ଆପଣ ଗୋଟେ ଭିଡ଼ିଓ ଚଲେଇକି ଦେଖାଉଛି, ଯାହାଦ୍ୱାରା କି ଆପଣ ଜାଣିପାରିବେ ଡିସପ୍ଲେରେ କଲର୍ କେଉଁ ଟାଇପ୍ର ଦେଖାଯାଉଛି, କେତେ ପଞ୍ଚି ଆସୁଛି। ଆପଣ ନିଜେ ଦେଖନ୍ତୁ, କ୍ଲାରିଟି ଆପଣ ନିଜେ ଚେକ୍ କରି ନେଇପାରିବେ। ଭାଇ ଏତେ କମ୍ ପ୍ରାଇସ୍ ଭିତରେ ବହୁତ ହି ବଢ଼ିଆ ଡିସପ୍ଲେ ଆପଣଙ୍କୁ ଦେଖିବାକୁ ମିଳୁଛି ଆପଣ। ବାକି ଯେମିତିକି ମୁଁ ଆପଣଙ୍କୁ କହିଛି, ଏଥିରେ ଆପଣଙ୍କୁ ଫିଙ୍ଗରପ୍ରିଣ୍ଟ ଲକ୍ ଅନଲକ୍ର ସେନ୍ସର ମିଳୁଛି, ତ ସେଇଟା ମୁଁ ଏଠି ଟେଷ୍ଟ କରୁଛି। ଦେଖନ୍ତୁ, ମୁଁ ଏଠି ଫିଙ୍ଗର ଲଗାଉ ଲଗାଉ ସାଙ୍ଗେ ସାଙ୍ଗେ ଅନଲକ୍, ଫିଙ୍ଗର ଲଗାଉ ଲଗାଉ ଅନଲକ୍, ଆପଣ ନିଜେ ଦେଖନ୍ତୁ, ଫିଙ୍ଗର ଲଗାଉଛି ଅନଲକ୍ ହେଉଛି, ମାନେ ଆଉ କିଛି ସ୍କ୍ରିନ୍ ଆସୁନି। ମୁଁ ଦେଖାଇଦେଲି, ମାନେ ଏଇଟା ମୁଁ ଅନଲକ୍ କରୁଛି, ଏଥିରେ ଲଗାଉଛି, ଆପଣ ନିଜେ ଦେଖନ୍ତୁ। ମୁଁ ଫେସ୍ ବି କାଢ଼ିଦେଇଛି ସେଠୁ, ଡାଇରେକ୍ଟ ଏମିତି କଲେ ବି ହେଉଛି, ଦେଖନ୍ତୁ ଏମିତି ଡାଇରେକ୍ଟ ଖୋଲିଲେ ଅନଲକ୍ ହେଉନି, ଏଠି ଲଗାଇବି ତାପରେ ଖୋଲିବ। ବର୍ତ୍ତମାନ ଏବେ ଫେସ୍ ଆଣିଲି ଫୋନ୍ ଆଗକୁ, ଫେସ୍ ଅନଲକ୍ର ସ୍ପିଡ୍ ଟେଷ୍ଟ କରିବା, ଦେଖିବା ସେଥିରେ କେମିତି କ'ଣ ଖୋଲୁଛି। ଫେସ୍ ଆଣିଲି ଖୋଲିଲା, ଆଉ ଥରେ ଫେସ୍ ଆଣିଲି ଖୋଲିଲା, ଆପଣ ନିଜେ ଦେଖନ୍ତୁ, ମୁଁ ଏଠି ନେଇ ଆସୁଛି ହାତ, ଆପଣ ନିଜେ ଦେଖନ୍ତୁ, ଆଉ ଥରେ ଏଇଟା ଖୋଲୁଛି,
ଏଠି ଫେସ୍ରେ ଖୋଲୁଛି ବୋଲି ମଧ୍ୟ ଉପରେ ଆସୁଛି। ତ ମେନ୍ ଆସିଲା ବର୍ତ୍ତମାନ କ୍ୟାମେରା। କ୍ୟାମେରା କଥା କହିବାକୁ ଗଲେ କ୍ୟାମେରାରେ ଏଥର ଆପଣଙ୍କୁ ବହୁତ ସାରା ଫିଚର୍ ଦେଖିବାକୁ ମିଳିବ। 1x 2x 4x ପର୍ଯ୍ୟନ୍ତ ଆପଣ ଏଥିରେ କ୍ୟାମେରା ଦେଖିବାକୁ ମିଳିଯାଉଛି। ଭିଡ଼ିଓରେ ବି ଆପଣ ଚାହିଁଲେ 1080x30fps ଆପଣ ଭିଡ଼ିଓ ସୁଟ୍ କରିପାରିବେ। ଫ୍ରଣ୍ଟରେ ବି ସେହିଭଳି 1080x30fps ପର୍ଯ୍ୟନ୍ତ ଆପଣ ଭିଡ଼ିଓ ସୁଟ୍ କରିପାରିବେ। ଫ୍ରଣ୍ଟରେ ଦେଖିପାରୁଥିବେ ଫ୍ଲାଶ୍ ଲାଇଟ୍, ଫ୍ରଣ୍ଟରେ ଆପଣ ଫ୍ଲାଶ୍ ଲାଇଟ୍ ବି ଦେଖିବାକୁ ମିଳିଯିବ। ଭିଡ଼ିଓ ସୁଟ୍ କରିବା ଟାଇମ୍ରେ ବି ୟୁଜ୍ କରିପାରିବେ। ଦେଖିପାରୁଥିବେ ତା'ର ଫ୍ଲାଶ୍ ଲାଇଟ୍ର ବ୍ରାଇଟନେସ୍କୁ ବି ଆପଣ ଚାହିଁଲେ ଆଡ଼ଜଷ୍ଟ କରିପାରିବେ। ଏ ଫିଚର୍ ବି ଆପଣଙ୍କ ଦେଖିବାକୁ ମିଳିଯାଉଛି। ଫଟୋରେ ବି ଆପଣ ଚାହିଁଲେ ୟୁଜ୍ କରିପାରିବେ। ଫ୍ରଣ୍ଟରେ ବି ଆପଣ 1080x30fps ଭିଡ଼ିଓ ସୁଟ୍ କରିପାରିବେ। ଟାଇମ୍ ଲ୍ୟାପ୍ସ ଆପଣ ଚାହିଁଲେ ଫ୍ରଣ୍ଟରେ ବି ନେଇପାରିବେ, ବ୍ୟାକ୍ରେ ବି ନେଇପାରିବେ। ବ୍ୟାକ୍ ଟାଇମ୍ ଲ୍ୟାପ୍ସରେ ଆପଣ ଜୁମ୍ ବି କରିପାରିବେ। ଏଆଇ କ୍ୟାମେରା ଆପଣ ଦେଖିବାକୁ ମିଳୁଛି, ବିୟୁଟି ମୋଡ଼ ଆପଣ ଦେଖିବାକୁ ମିଳୁଛି, ପୋର୍ଟ୍ରେଟ୍ ମୋଡ଼ ଦେଖିବାକୁ ମିଳୁଛି, ପ୍ୟାନୋରାମା ମୋଡ଼ ଆପଣ ଦେଖିବାକୁ ମିଳୁଛି। ମୋର ଅପସନ୍ରେ ଆପଣ ସ୍ଲୋ ମୋସନ୍ ପ୍ରୋ ମୋଡ଼ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଅଲରେଡ଼ି କିଛିଟା ଫଟୋ ମୋ ଏ ଫୋନ୍ରେ ନେଇଛି, ଆପଣ ଅଲରେଡ଼ି କ୍ଲାରିଟି ଚେକ୍ କରନ୍ତୁ କେଉଁଭଳି ଫଟୋ ଆସୁଛି। 13 MP କ୍ୟାମେରା ରହିଛି ଯାହାଦ୍ୱାରା କି ଆପଣ କ୍ଲାରିଟି ଚେକ୍ କରିପାରୁଥିବେ କେଉଁଭଳି କ୍ଲାରିଟି ଆସୁଛି। ବ୍ୟାକ୍ କ୍ୟାମେରାରେ ଇଏ ଫଟୋ ଆସୁଛି, ଆପଣ ନିଜେ ଫଟୋ ଦେଖନ୍ତୁ ଓ କ୍ଲାରିଟି ଚେକ୍ କରି କୁହନ୍ତୁ। ମାନେ ବହୁତ ବଢ଼ିଆ ଲାଇଟ୍ ଆଡ଼ଜଷ୍ଟମେଣ୍ଟ ବି ହେଇପାରିଛି ଏ ପ୍ରାଇସ୍ ପଏଣ୍ଟ ଭିତରେ। ଫ୍ରଣ୍ଟ କ୍ୟାମେରା ଆପଣ ନିଜେ ଚେକ୍ କରନ୍ତୁ, 8 MP ହେଉଛି କ୍ୟାମେରା, କିନ୍ତୁ ଫ୍ରଣ୍ଟ କ୍ୟାମେରାର କ୍ଲାରିଟି ଆପଣ ନିହାତି ଭାବରେ ଚେକ୍ କରିନେଇପାରୁଥିବେ। ପ୍ରାୟ ଆପଣ ନିଜେ ଦେଖନ୍ତୁ, ଆପଣ ମାନେ ଜିନିଷ ଚେକ୍ କରିପାରିବେ। ବାହାର ଲାଇଟ୍, ଭିତର ଲାଇଟ୍, ଇନ୍ଡୋର ଲାଇଟ୍, ଆଉଟଡୋର ଲାଇଟ୍ରେ ବି ସୁଟ୍ ହେଇଛି। ଏଇଟା ଦେଖିପାରୁଥିବେ ବ୍ୟାକ୍ କ୍ୟାମେରାରେ ସୁଟ୍ ହେଇଛି, କେଉଁ ଟାଇପ୍ର ଫଟୋଟି ଆସିଛି ଆପଣ ନିଜେ ଚେକ୍ କରନ୍ତୁ। ବହୁତ ଭଲ ଫଟୋ ଭିତରେ ଆପଣ ଜଣେ କ୍ୟାପ୍ଚର୍ କରିପାରିବେ। ଆପଣ ନିଜେ ଦେଖନ୍ତୁ, ଡାଇନାମିକ୍ ରେଞ୍ଜ ବି ଆଡ଼ଜଷ୍ଟ କରୁଛି, ଲାଇଟ୍ ବି ଆଡ଼ଜଷ୍ଟ କରୁଛି, ମାନେ କହିବାକୁ ଗଲେ ବହୁତ ସାରା ଫଟୋ ମଧ୍ୟରେ କ୍ୟାପ୍ଚର୍ କରିଛି। ଆପଣଙ୍କୁ ସ୍ଲାଇଡ୍ କରିକି ଦେଖାଉଛି ଆପଣ ନିଜେ, ମାନେ ଏଇଟା ଆଉଟଡୋର୍ରେ ଦେଖିପାରୁଥିବେ ସୁଟ୍ ହେଇଛି। ବ୍ୟାକ୍ଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ କେଉଁଭଳି ଲାଇଟ୍ କଣ୍ଟ୍ରୋଲ୍ ହେଉଛି ଆଉ ଡାଇନାମିକ୍ ରେଞ୍ଜ କେଉଁଭଳି ଆଡ଼ଜଷ୍ଟ କରିଛି ଆପଣ ନିଜେ ଦେଖନ୍ତୁ, ଚେକ୍ କରିନେଇପାରିବେ। ଫ୍ରଣ୍ଟ କ୍ୟାମେରାରେ ଫଟୋ ରହିଛି, ଏଇଥିରେ ଆପଣ 4x ବି ଗୋଟେ ଫଟୋ ଉଠେଇଛି। ଆପଣ ଦେଖନ୍ତୁ 4x ଫଟୋର ବି କ୍ଲାରିଟି ଆପଣଙ୍କୁ ଠିକ୍ଠାକ୍ ମିଳିବ। ଦେଖିପାରୁଥିବେ 4x ବି ଫଟୋ ଉଠୁଛି, 2x ବି ଫଟୋ ଉଠୁଛି, ମାନେ ଫଟୋର କ୍ଲାରିଟି ଠିକ୍ଠାକ୍ ଆସୁଛି। ତ ବର୍ତ୍ତମାନ ହେଉଛି ଏ ଫୋନ୍ଟି ଆପଣ କେଉଁଠୁ ଆଉ କିଭଳି କିଣିବେ ଆଉ କେତେ ପ୍ରାଇସ୍ରେ ଆପଣଙ୍କୁ ବାଏ କରିପାରିବେ। ଆପଣ ଚାହିଁଲେ ଆକୁ ଆମାଜନ୍ରୁ ବାଏ କରିପାରିବେ। 26 November ଦିନଠାରୁ ଆର ସେଲ୍ ଷ୍ଟାର୍ଟ ହେବାକୁ ଯାଉଛି ଆମାଜନ୍ରେ। ଡିସ୍କ୍ରିପ୍ସନ୍ରେ ମୋର ବାଏ ଲିଙ୍କ୍ ଦେଇଦେବି, ଆପଣ ସେଠୁ ବି ଚାହିଁଲେ ଚେକ୍ କରିପାରିବେ। ଅଧିକ କିଛି ଇନ୍ଫର୍ମେସନ୍, 6499 ଆପଣ ଚାହିଁଲେ ଆକୁ ବାଏ କରିପାରିବେ। ଇନକ୍ଲୁଡ୍ ବ୍ୟାଙ୍କ ଡିସ୍କାଉଣ୍ଟ ଅଫର୍, ବ୍ୟାଙ୍କ ଡିସ୍କାଉଣ୍ଟ ଅଫର୍ ଲଗେଇକି ଏ ସ୍ମାର୍ଟଫୋନ୍ଟି ଆପଣ 6499 ପାଇଯାଇପାରିବେ।